ପିଲାମାନଙ୍କର ଆମେ ଦେଖୁଛେ ପିଲାମାନଙ୍କର ସବୁ ସଂସ୍କୃତି ପରମ୍ପରା ସବୁ ଭୁଲି ଯାଉଛନ୍ତି। ଆମେ ସେମାନଙ୍କୁ କେମିତି ଆମେ ସେମାନଙ୍କୁ ମନେ ପକେଇ ଦବା, ଆମେ ସେମାନେ କେମିତି ଭଲ ଭାବରେ ପାଠ ପଢ଼ିବେ, ସେମାନେ ସୁସ୍ଥ ରହିବେ, ସେମାନେ କେମିତି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ସେସବୁ ଉପରେ ଆମେ ସେମାନଙ୍କୁ ଶିକ୍ଷା ଦବା ପାଇଁ ଏଇ ଏଇ କାର୍ଯ୍ୟକ୍ରମଟି କରିଛୁ। ଆଉ ପିଲାମାନେ କେମିତି ଖୁସି ହେବେ, ସେମାନେ ଯୋଗ ଅଭ୍ୟାସ କରିକିରି କେମିତି ସୁସ୍ଥ ରହିପାରିବେ, ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଇଏ କରିପାରିବେ, ବହୁତ ପ୍ରକାର ଜିନିଷ ଆମେ ତାଙ୍କ ଖେଳକୁଦ ମାଧ୍ୟମରେ ଆମେ ତାଙ୍କୁ ଉତ୍ସାହିତ କରିକିରି କିଭଳି ଭାବରେ ଭାରତ ବିକାଶ ପରିଷଦର ଇଏ ଏକ ଛୋଟ ପ୍ରୟାସ ଇଏ ଜାରି ରହିଛି ଓ ଆଗକୁ ମଧ୍ୟ ଜାରି ରହିପାରିବ। ପିଲାମାନଙ୍କର ଆମେ କରିଥିଲୁ ଗୋଟିଏ ଜଣା ଜଣା କାର୍ଯ୍ୟକ୍ରମ, ଆଉ ଗୋଟିଏ ହେଇଥିଲା ଚିତ୍ରାଙ୍କନ କାର୍ଯ୍ୟକ୍ରମ, ଆଉ ଗୋଟିଏ ହେଇଥିଲା ଆମର ଷ୍ଟୋରି ଟେଲିଂ ଗପ। ବିବେକାନନ୍ଦ ଆମର ଭାରତ ବିକାଶ ପରିଷଦର ଆଇଡଲ ହେଉଛନ୍ତି ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଆଉ ସେମାନେ ତାଙ୍କରି ଉପରେ ଗୋଟିଏ ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମ ହେଇଥିଲା। ଆଉ ଆଉ ଗୋଟିଏ ହେଇଥିଲା ତାଙ୍କର ଆମର ଶ୍ଳୋକ, ପିଲାମାନେ ସବୁ ଶ୍ଳୋକ ଭୁଲି ଯାଉଛନ୍ତି, ଶ୍ଳୋକ ଉପରେ ଆମର ଗୋଟେ କମ୍ପିଟିସନ ବି କରାଯାଇଥିଲା। ଆଉ ସେମାନଙ୍କୁ କିପରି ସେମାନେ କିପରି ତାଙ୍କର ଦିନଚର୍ଯ୍ୟା କେମିତି ଆରମ୍ଭ କରିବେ ଓ ଦିନଚର୍ଯ୍ୟା କେମିତି ବାପା ମାଙ୍କୁ କେମିତି ସମ୍ମାନ ଦେବେ, ସମସ୍ତଙ୍କୁ କିପରି ସେମାନେ ସମ୍ମାନ ସହିତ ସେମାନେ ଇଏ କରିବେ, ସେଥିପାଇଁକା ସେମାନଙ୍କୁ ଏଇସବୁ ଶିକ୍ଷା ତାଙ୍କୁ ଏଇ ମାଧ୍ୟମରେ ଦିଆଯାଉଛି। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଶାଖା ରାଜ୍ୟରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ପିଲାଙ୍କ ଉପରେ, ବାଲ ବିକାଶ କାର୍ଯ୍ୟକ୍ରମ ସଂସ୍କାର ଉପରେ ପିଲା କେମିତି ଡେଭଲପ କରିବେ, କାରଣ ଉତ୍କଳ ବାଳାଶ୍ରମ ଯୋଉ ଅଛି ନରେନ୍ଦ୍ର ପୋଖରୀ ସେଇ ଜାଗାରେ ହଉଛି, ପିଲାମାନେ ଗୋଟେ କୋଠି ଭିତରେ ରହିଯାନ୍ତି, ପିଲା କୋଠି ହୋଇକି ବଡ ହୁଅନ୍ତି, କିନ୍ତୁ ସବୁ ଶିକ୍ଷା ସେମାନେ ପାଇପାରନ୍ତିନି, ଯୋଉଟା ପ୍ରୟାସ କରିଛି ଭାରତ ବିକାଶ ପରିଷଦ, କାରଣ ପିଲା କେମିତି ବଡ ହେଲେ କେମିତି କରିପାରିବେ, କାରଣ ଘର କଣ ଶିଖିବେ, ସେବା କେମିତି ମନସ୍କୁ ରଖିପାରିବେ, ପାଠ କେମିତି ଭଲ ପଢିବେ, ଲୋକ ସହ ମିଶିପାରିବେ, ସଂସ୍କାର ଶିଖିପାରିବେ, ଆଉ ଭଲ ମଣିଷ ହେଇକି ଉଠିପାରିବେ, ତା କାର୍ଯ୍ୟକ୍ରମ ଚାଲିଛି। ତାକୁ ପିଲାଙ୍କୁ ଏଠି ପିଲାଙ୍କ ଉପରେ ଡିବେଟ୍ ପଠେଇ ପଠେଇ ହଉଛି, ପିଲାଙ୍କ ଉପରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଜମି ଚଲାଇଛି, ପିଲାଙ୍କର ନାଚ ଉପରେ ବିଭିନ୍ନ ପ୍ରକାର ପିଲାଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। କେମିତି ପିଲାମାନେ ଟିକେ ଉତ୍ସାହ ମାନେ ମନ ଖୁସି ରଖନ୍ତୁ, ପିଲା କାହିଁକି ଭିତରେ ରହିଯାଉଛନ୍ତି, କେମିତି ବାହାରକୁ ବାହାରନ୍ତୁ, କେମିତି ମନ ଖୁସି ରଖନ୍ତୁ, ଆଉ ବଡ ହେଲେ ଭଲ କାମ କରନ୍ତୁ, ଏହାକୁ ଚାଲିଛି। ଭାରତ ବିକାଶ ପରିଷଦ ଗୋଟେ ଅଖିଳ ଭାରତୀୟ ରାଷ୍ଟ୍ରୀୟ ସଂଗଠନ ଗୋଟେ, ଏବଂ ତାର ସମଗ୍ର ଭାରତ ବର୍ଷରେ 1500ରୁ ଉର୍ଦ୍ଧ ଶାଖା ଅଛି। ଶ୍ରୀ ଜଗନ୍ନାଥ ଧାମ ଶାଖା ମଧ୍ୟ ଓଡ଼ିଶାର ଗୋଟେ ଅନ୍ୟତମ ଶାଖା ଆମର। ଏଠି ଭାରତ ବିକାଶ ପରିଷଦରେ ସମ୍ପର୍କ, ସଂସ୍କାର, ସେବା, ମହିଳା ଏବଂ ଶିଶୁ କଲ୍ୟାଣ ଏଇଭଳି 4-5ଟି ବିଭାଗରେ ସମାଜରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଏବଂ ତନ୍ମଧ୍ୟରୁ ଆଜି ଉତ୍କଳ ବାଳାଶ୍ରମରେ ପିଲାମାନଙ୍କ ପାଇଁ ମହିଳା ଏବଂ ଶିଶୁ କଲ୍ୟାଣ ଏ ବିଭାଗ ଅନ୍ତର୍ଗତ ଗୋଟେ ସଂସ୍କାରମୂଳକ କାର୍ଯ୍ୟକ୍ରମର 5-ଦିନିଆ ଶିବିର ଗୋଟେ ଅନୁଷ୍ଠିତ ହେଇଛି। ତା ଭିତରେ ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଭାରତୀୟ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତା କେମିତି ତାଙ୍କ ଜୀବନରେ ସେମାନେ ଜାଗରଣ କରିବେ ଏବଂ ସେ ଅଭ୍ୟାସ ଦ୍ୱାରା ତାଙ୍କ ଭିତରେ କେମିତି ସଂସ୍କାର ପ୍ରତିଷ୍ଠା ହେବ, ସେ ଉଦ୍ଦେଶ୍ୟରେ ଭାରତ ବିକାଶ ପରିଷଦ ତରଫରୁ 5 ଦିନ କାଳ ଏହି ଶିବିର ଚାଲିଛି। ଆଜି ତାର ଉଦ୍ଯାପନ ଉତ୍ସବ ଭାବୁଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି ଭାରତ ବିକାଶ ପରିଷଦର ନିଶ୍ଚିତ ଏକ ସାଧୁ ଉଦ୍ୟମ।